ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 6ଟି ସହରର ପାରଦ ଖସୁଛି, ପାରଦ ବଢ଼ୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା। ସବୁ ରାତିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବା ଲାଗିଛି। 6ଟି ସହରର ପାରଦ 10 ଡିଗ୍ରୀ ତଳକୁ ଖସିଛି। ସେହିପରି 15 ଡିଗ୍ରୀ ତଳେ ରହିଛି 23ଟି ସହରର ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରି ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 8.5 ଡିଗ୍ରୀ ଏବଂ ଶିମିଳିଗୁଡ଼ାରେ ପାଖାପାଖି 8.7 ଡିଗ୍ରୀ। ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, କୋରାପୁଟରେ 9.6 ଡିଗ୍ରୀ, ରାଉରକେଲାରେ 9.7 ଡିଗ୍ରୀ, କେନ୍ଦୁଝରରେ 10.4 ଡିଗ୍ରୀ, ସୁନ୍ଦରଗଡ଼ରେ 10.5 ଡିଗ୍ରୀ, ଅନୁଗୁଳରେ 10.6 ଡିଗ୍ରୀ, ଝାରସୁଗୁଡ଼ାରେ 10.8 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କଟକର ତାପମାତ୍ରା ପାଖାପାଖି 14.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 15.3 ଡିଗ୍ରୀ ରହିଥିଲା। ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ 17 ତାରିଖରୁ ରାଜ୍ୟରେ ଥଣ୍ଡା କମିଯିବ ବୋଲି ଆକଳନ କରାଯାଇଛି, ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ 22ରୁ 24 ତାରିଖ ଦୁଇ ଦିନ ଯାଏ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।